କ୍ରିକେଟରୁ ଅବସର ନେଲେ ମହିଳା କ୍ରିକେଟର ମିତାଲି ରାଜ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ମିତାଲି ରାଜ। ଆନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ରନ୍ର ସେ ରେକର୍ଡ କରିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚିଛି, କ୍ରିକେଟରୁ ଅବସର ନେଲେ ମହିଳା କ୍ରିକେଟର ମିତାଲି ରାଜ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ମିତାଲି ରାଜ। ଓମେନ୍ କ୍ରିକେଟ କଥା କହିଲେ ମିତାଲି ରାଜ ଓମେନ୍ କ୍ରିକେଟର ସଚିନ ତେନ୍ଦୁଲକର କହିଲେ ଭୁଲ ହେବ ନାହିଁ। ସେ ଭାରତୀୟ ଦଳର ଦୀର୍ଘ ଦିନ ଧରି, ଯଦି ଆମେ କହିବା, ଏକ ପ୍ରକାର ପିଲର ହୋଇକି ଛିଡ଼ା ହୋଇ ଆସିଥିଲେ। ଭାରତୀୟ ଦଳର ଦାୟିତ୍ୱ ନେଇଥିଲେ ଏବଂ ଦୀର୍ଘ ଦିନ ହେଲା ଖେଳି ଆସୁଥିଲେ। ଭାରତୀୟ ଦଳକୁ ଜିତାଇବାର ଏକ ପ୍ରମୁଖ ଭୂମିକା ସବୁବେଳେ ଲିଭେଇ ଆସିଥିଲେ। ଭାରତୀୟ ଦଳ ପାଇଁ ଯେତେ ମ୍ୟାଚ୍ ସବୁ ସେ ଜିତାଇଛନ୍ତି, ମୋଟାମୋଟି ଭାବେ ଶ୍ରେୟ ମିତାଲି ରାଜକୁ ହିଁ ଯାଉଛି। ବଡ଼ କଥା ହେଲା, ସେ ଦୀର୍ଘ ଦିନ ଧରି ହେଲା ଖେଳି ଆସୁଥିଲେ। ଏହା ମହିଳା କ୍ରିକେଟ ପାଇଁ ଏକ ବଡ଼ ଝଟକା କହିପାରିବା। ସେ 232ଟି ଦିନିକିଆ ଖେଳିଛନ୍ତି, 89ଟି ଟି-20 ଓ ଟେଷ୍ଟ ମ୍ୟାଚ୍ 12ଟି ଖେଳିଛନ୍ତି ଏବଂ ସର୍ବାଧିକ ରେକର୍ଡ ଦିନିକିଆରେ ହିଁ ରହିଛି ତାଙ୍କ ନାମରେ। ଯଦି ଆମେ ସ୍କୋର କଥା କହିବା, ତାହେଲେ 7805 ରନ୍ ରହିଛି ଦିନିକିଆରେ। 232ଟି ମ୍ୟାଚ୍ ଖେଳିଛନ୍ତି। ଆଉ ଯଦି ଟି-20 ମ୍ୟାଚ୍ କଥା କହିବା, ତାହେଲେ 2364 ରନ୍ କରିଛନ୍ତି 89ଟି ମ୍ୟାଚ୍ରୁ। ଆଉ ଟେଷ୍ଟରେ 12ଟି ମ୍ୟାଚ୍ ଖେଳି 699 ରନ୍ କରିଛନ୍ତି। ଏପର୍ଯ୍ୟନ୍ତ ମହିଳା କ୍ରିକେଟରେ ତାଙ୍କ ଭଳି ପ୍ରଦର୍ଶନ କେହି କରିପାରିନାହାନ୍ତି। ତାଙ୍କ ଆଭରେଜ୍ ଦେଖିବାକୁ ଗଲେ ଦିନିକିଆରେ 50.68 ରହିଥିଲା ବେଳେ ଟେଷ୍ଟରେ 43.68 ରହିଛି। ତେବେ ମହିଳା କ୍ରିକେଟରେ ଏଭଳି ଆଭରେଜ୍ ବହୁତ ଅଧିକ। ମିତାଲି ରାଜ ମହିଳା କ୍ରିକେଟରେ ତାଙ୍କ କ୍ୟାରିୟର ପାଇଁ ଭାରତୀୟ ଦଳରେ ଡେବ୍ୟୁ କରିଥିଲେ 2002 ମସିହା 14 ଜାନୁଆରୀରେ। ସେବେଠାରୁ ଆଜି ପର୍ଯ୍ୟନ୍ତ କେହି ବି ଏତେ ଲମ୍ବା ସମୟ ଧରି ଖେଳି ନାହାନ୍ତି। ଏମିତିକି ଭାରତୀୟ ପୁରୁଷ କ୍ରିକେଟ ଦଳ କଥା କହିବାକୁ ଗଲେ ସଚିନ, ସେହ୍ୱାଗ, ଗାଙ୍ଗୁଲି, ୟୁବରାଜ, ଦ୍ରାବିଡ଼, ମହମ୍ମଦ କୈଫ କେହି ବି ଏତେ ଲମ୍ବା ସମୟ ଧରି କ୍ରିକେଟ କ୍ୟାରିୟରକୁ ଆଗେଇ ନେଇପାରିନଥିଲେ। ଏହି ଦୃଷ୍ଟିକୋଣରୁ ଭାରତୀୟ ଦଳ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଆମେ କହିପାରିବା। Bureau report, Sushil media.